ଏଇଟାକୁ ଶୁଖେଇ ଦେଲ ନାଇଁ କରାଠୁ ଦଣ୍ଡିକି ଯାଇ ସବୁ ଶୁଖି ଯାଇ ଧାନ ଧରିକି ନେଇ ଯାଇ ଧାନ ଭୁଲ ପକେଇବି କଣ କରିବୁ କଣ କରିବୁ ମାଇଲ କାଇଁ ମାଇଲ କାଇଁ ଆରେ ତମେ ତ ସେୟା କହିଥାନ୍ତ ମୁଁ ପଳେଇଥାନ୍ତି ଆରେ ସେତେବେଳୁ ତ ଆମେ ସେଇ କଥା କହୁଛୁ। ହଉ ହଉ ତମେ ପକଉ ଯଦି ପକା ମୁଁ ଯାଉ ସେ ବନ୍ଧରେ ପକେଇବି ଯା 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 ଢିଙ୍କି ସୋରକୁ ଗଲେ ବି ଧାନ କୁଟିବ ଶଳା ଆଜି କି ବେଳାରେ ମଣିଷ ଘରୁ ବାହାରିଥିଲା ସକାଳୁ ସକାଳୁ ମାଡ଼ ଖାଇଲା ଏଇଠି ଫାଙ୍କା ଦେଖା ହଉଛି ଏଇଠି ପଟେ ପକେଇଦବା